नमस्कार अर्गस अपडेट को स्वागत करुछि मु निवेदिता बुलेटिन आरंभ करि भाले देखनबा कोन रहिछि वर्तमान रो हेडलाइंस डाक्टर को अजब जुक्ति बणिया डाकी चुड़ी काटिले हेबो प्लास्टर कैपिटल हॉस्पिटल रो आसिला अभिचोक चुड़ी पिंधि थिबारु महिलाकर प्लास्टर नकरी फराइ देले डाक्टर स्थिति देखि निष्पत्ति नवम श्रेणी परीक्षा नै विभागीय मंत्री को सूचना एप्रिल 30 परे करा जिवो विचार छात्र छात्री को स्वार्थ को दृष्टि रखी लिया जिवो निष्पत्ति गैंगस्टर हैदर फेरार घटना रे कार्यानुष्ठान संबलपुर एसपी बाटुला गंगाधर को सूचना कार्य रे अभला पाई पांच कनेस्टेबल जड़े हाबिलदार को सस्पेक्ट हैदर को खोजिबा को प्रस्तुत हला ब्लूप्रिंट राज्य समस्त एसपी को जारी हला अलर्ट एसटीएफ को करागला सजाग प्रवेश प्रस्ताद पथ हेउछि जांच सेपटे सीपी को दृढ़ोक्ति खूब शीघ्र धराइब हैदर कटक चौलियागंज पुलिस को बड़ सफलता छटी बंधुक 32 गुड़ी जबत घटन दुई जन गिरफ दुई जन नाँ रही 10 रु अधिक मामला देशरे टीका उत्सव शुभारंभ कले प्रधानमंत्री चारोटी दिग उपरे फोकस टीका नेबा को सहाय्य करबा सह मास्क पिंधिबा को देले गुरुत्व पॉजिटिव चिन्हट परे छोट कंटेनमेंट गठन करबा को लोकंको परामर्श आज भी हजार उपरे संक्रमितों संख्या राज्य में गत 24 घंटा 1379 पॉजिटिव क्वारंटीन 808 लोकल केस 571 रेड जोन में सुंदरगढ़ सर्वाधिक 317 खोर्धा 158 आक्रांत एवं जेल पलटि मद डिपो संबलपुर मंडल कारबार जेल रु आसला दृश्य कारगार भितर विदेशी ब्रांड विपुल मद बोतल गच्छित सुरक्षा नहीं उठला डाक्टर को अजब जुक्ति बणिया डाकी चुड़ी काटिले हेब प्लास्टर कैपिटल हॉस्पिटल डाक्टर को ना रे आसला अभियोग लक्ष्मी सागर अंचल सुकांति साहू नामक जने महिला हाथ भांगी जाइथिला यापर चिकित्सा पाई से कैपिटल हॉस्पिटल जाइथिले सकाळ 7टारु लाइन रे छिड़ा हेबा परे 12टारे आसला तांको पाळी तबे हातरे चुड़ी थिबारु महिला प्लास्टर कलेनी डाक्टर बणिया पाखरे चुड़ी काटिके आसिले प्लास्टर हेब कही फेराइ देले डाक्टर अनुपटे घटना रे कार्यानुष्ठान न्यायजीव बोली सूचना देछंती कैपिटल हॉस्पिटल लो उपनिर्देशक ए संपर्क रे आलोचना करबा संतोष जेना मो भुवनेश्वर प्रतिनिधि जोड़ी छंती संतोष ये जो कथा सामना को आसुची तेबे कैपिटल हॉस्पिटल नाले जो अभियोग आसुची जे जने रोगी जाई छंती हाथ तो प्लास्टर हेबो किंतु डाक्टर गोटे अजब जुक्ति करछंती आ जा माने बेसी हस लागुची जो कथा सुनिबा पई सेति की विरक्ति मध्ये लागुची जे जने डाक्टर एभले किभले व्यवहार करि पारंती দেখন্তু এই যে অভাবনীয় ঘটনা আসিছি যেটি রাজধানী ক্যাপিটাল হসপিটাল রে লোকে সুবিধা সুযোগ চিকিৎসা পাইবা পাই চাহান্তি কিন্তু এটি ভিন্ন এক কথা দেখাইছি যে মহিলা দীর্ঘ সময় অপেক্ষা করিবা পরে ডাক্তার তাঙ্কু খারাপ ব্যবহার করিথিলে খারাপ ব্যবহার করিবা সহিত তাঙ্কু অন্যত্র যাই চিকিৎসা করিবা নলে আমি তোমার ঠিকা নেইনু চিকিৎসা করিবা পাই বলি কইথিলে তারপরে তাঙ্কর যে ঝিও অছন্তি সে ক্যাপিটাল হসপিটাল রো ডেপুটি ডাইরেক্টর কো পাখরে অভিযোগ করিথিলে এবং অভিযোগ আধারে রেকর্ডিং আর যে ডাক্তার দুর্ব্যবহার করিবা সময়রে তাঙ্কর মহিলাঙ্ক ঝিও যে রেকর্ডিং করিছি তার আধারে সম্পৃক্ত ডাক্তারঙ্ক বিরুদ্ধে কার্যানুষ্ঠান নিয়া যাবার নি বর্তমান সময় প্রথম কো সচ্চা পড়িছি ঠিক দুই দিন পরে কোন কার্যানুষ্ঠান নিয়া গলা তার মাধ্যমে পুরা স্পষ্ট ভাবে জনাই দিয়া যে লিখা যাইছে কিন্তু একথা পুরা স্পষ্ট ভাবে স্বীকার করেছেন ক্যাপিটাল হসপিটাল রো ডেপুটি ডাইরেক্টর যে হাত যদি ভাঙিছে কি কোনসি সমস্যা আইছে একটি চুড়ি কাটিবা পাই ক্যাপিটাল হসপিটাল রে সমস্ত সুবিধা সুযোগ আছে এবং ডাক্তার রো পুরা দায়িত্ব এবং কর্তব্য সে হাতর চুড়ি কাটিব এবং তারপরে প্লাস্টার করিব হয়ে তো আজি হাত ভাঙিছে মনুষ্যটি চলপ্রচল করুথলা যদি স্ট্রেচর রে বুহার থাকা রোগীকু আসিথান্তা এবং তাকু চুড়ি কাটিয়া বণিয়া পাখু পঠাইথান্তে নিহাতি ভাবে এ দুর্ভাগ্যজনক সবু মহলের একু নিন্দা করা হচ্ছে এবং এ কথা কু পুরা ক্যাপিটাল হসপিটাল স্বীকার করেছি যে ডাক্তারঙ্ক ব্যবহার অতি নিন্দনীয় এবং কদর্য যেপাই সে ডাক্তারঙ্ক উপরে কার্যানুষ্ঠান গ্রহণ করা যাই পারে नाम भुवनेश्वर प्रतिनिधि जहाँ से सूचना देते जे कथटी जीक हास्यास्पद से दुर्भाग्यजनक कहुए जो जे रोगीटे जाज ट्रिटमेंट पर कैपिटल हॉस्पिटल को जोठारे कि हाथ भांगी जाता हाथ प्लास्टर करने परे डाक्टर अजब जुक्ति कौन कौन
बणिया डाकी चुड़ी काट तापर प्लास्टर करमती डाक्टर युक्ति तो कले रोगी को फेराई दे तेज जहाँ लोकों अभोग जहाँ जो जी पीड़ित अच्छा अर्थात जहाँ को फेर दी जा अभोग कर कार्यानुष्ठान जाऊ ग्यांगस्टर हाइदर कटक्रु फेरार घटना घटना रे कार्य अवहेला छह पुलिस कर्मचारी निलंबित पांच जन कनेस्टबल और जड़े हाबिलदार सस्पेंड कनेस्टबल बुलबुल साहू दीपक साहू एमडी मौसम सस्पेंड होती उमाकांत बेहरा सुधांशु माझी और रमेश चंद्र देहुरी प्रमुख निलंबित होने संबलपुर एसपी बाटुला गंगाधर सूचना देते तेरे केउठी लुचिची ग्यांगस्टर हाइदर ताकु धरिबा पई पुलिस डीजी अध्यक्षतार उच्चस्तरीय बैठक डीजीपी क्यांप ऑफिस रे चलीथिला रुद्रद्वार बैठक राज्यर समस्त एसपी को अलर्ट कर एसटीएफ को सजा कर प्रवेश प्रस्थान पथ जांच हो राज्यर बॉर्डर रेलवे पथ रोड उपर नजर रही है। यह ऑपरेशन रे 6टी टीम सामिल रही तेरे वर्तमान जहां लीड और क्लू मिली तादंत चली पर लोकों पर जेराबे प्रथम काम रेड कर हाइदर को धरवा से सिस्टम को बयान रिकॉर्ड करा जीव मेडिकल सीसीटीवी जांच करा जीव क्रिमिनल बहुत दिन है जेल देखे तेणु तुम जिते खोजापी आम गोटे मैसिव मैनहंट कटक डीसीपी तरफ लॉन्च करा जाएगी तार आम बेसिकली बसिकी स्कीम करूँ घटना परे परे किए जदि बाहर को जिबे को बाट दे जिबे से तो बस हो पारे ट्रेन हो पारे इवेन एयरपोर्ट हो पारे सबुठ सर्वेलांस रखा जाए प्राय चारिटा टीम गठन करा जाए कि सब इम्पोर्टेंट कथा है ए विषय रे इनफॉरमेशन मुझे टीवी में खबर में देखी टीवी देखते में खबर देखी कैसा हुआ हुआ मेडिकल से पुलिस वाले के ऊपर भरोसा है पहुँच के ले गए गए में तो देखियो नहीं झूठ कह पाऊँ इनकाउंटर करेंगे कहते कि मेरा मर्दे का पैर खराब किडनी खराब हाथ खराब तो सब खराब है इनकाउंटर के लिए करेंगे मैं भी भावित हूँ वही जो पुलिस वाले इनकाउंटर कर देंगे कि मार देंगे मेरा भरोसा है पुलिस वाले मेरे मर्दे को सही सलामत खोज के लाएंगे। विश्वजित दास आम कटक प्रतिनिधि ए बाबद आलोचना आम सहित जोड़ विश्वजित सबुठ बड़ प्रश्न आ सबुठ चर्चार कथा जे हाइदर प्रकृत में फेरार हो जाता फेरार कर दि जाए पत्नी रिएक्शन जहाँ सामना को आसूँ जाशु फेरार कर दि जाए कि एनकाउंटर करने तेज पूरा घटना को आज कि देखती कौन अपडेट आसू निश्चित भाव का सन्या बेल जहाँ घटना घटना पूरा नाटकीय ढंग पूरा फिल्म स्टाइल हो पुलिस को चकमा दे कि कहु हाइदर फेरार हो जाए दुईट कथा मुझे कहि सुरक्षा व्यवस्था पर पूरा ढिला सुरक्षा व्यवस्था और कौटा कौटी हाइदर और पुलिस जो संबलपुर जिला पुलिस जो सुपरिटेंडेंट जेल कर्मचारी अच्छे भितर गोटे डेक्स अच्छी एवं जहाँ प्रश्नवाची सृष्टि कर साधारण मुझे दुईट कथा ये कह गोटे कथा होते बेले से चिकित्सा होते भीमसार बुर्लार चिकित्सा होते कटक रेफर कला किए एमती की रोग होगा कटक आसा पड़ा आउ गोटे कथा जदि तर जो स्वास्थ्य जनित जो समस्या रही हृदरोग विशेष समस्या था तेल हृदरोग विभाग में रखाला नहीं कहीं सर्जरी विभाग रखाला कहीं केबिन इश्यू कला किए निजे हाइदर केबिन इश्यू करा कही ना मेडिकल कर्तृपक्ष केबिन इश्यू करते दुईट कथा आउ गोटे कथा होदि संबलपुर जिला पुलिस यठाक स्थानातर कर एससीबी को तेल से स्थानीय फांडी पुलिस को जनवा कथा कितु संबलपुर जिला पुलिस यठाक जन ना दुईट कथा आउ गोटे कथ व्यवस्था ढिला गोटे जितेबाला एत बड़ ग्यांगस्टर जो चिकित्सा होती कटक एसी मेडिकल गोटे पुलिस सुरक्षा व्यवस्था रोचे दायित्व से पुणी बंधुत्व स्थापन करियानी खाया दौर निशा खाया दौर से फेरार कौटना कौट पुलिस संपुक्त ये पूरा बारी हो पड़ी साधारण एक गोटे प्रश्न सृष्टि होती कौटना कौट गोटे बड़ प्रश्न आज जितेबाला रुद्रद्वार बैठक होता पुलिस डीजी थे कमिशनर पुलिस मुख्य जितेबाला थे से रुद्रद्वार बैठक था कहला शीघ्र कहु शीघ्र टू शीघ्र केवल
ଏଭଳି ନାକାବନ୍ଦୀ କରିକି ତାଙ୍କୁ ଧରାଯିବ ଏବଂ ଯେତେବେଳେ ବ୍ଲକିଂ ଚେକିଂ କରି ଧରାଇବା ପାଇଁ ଗୋଟିଏ ସର୍ଭେଲାନ୍ସ ଟିମ୍ ମଧ୍ୟ ବିଭିନ୍ନ ସ୍ଥାନକୁ ପଠାଯାଉଛି ଏବଂ ପୋଲିସ ଆରମ୍ଭ କରିଛି ଅପରେସନ୍ ହାଇଦର କେବେ ସଫଳ ହେଉଛି ହାଇଦରକୁ ଧରିବାକୁ ଏବଂ ପୋଲିସ ଏହାକୁ ଖସାଇବାକୁ ଉଦ୍ୟମ କରିନି ଯାହା ତାଙ୍କର ପତ୍ନୀ ଅଭିଯୋଗ କରୁଛନ୍ତି ତାକୁ ପୋଲିସ ଖସେଇଛି ଏବଂ ଏନକାଉଣ୍ଟର କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କରିଛି ଯଦି ଏହା ସତ ହୋଇଥାଏ ତାହେଲେ ପୋଲିସ ଉପରୁ ମଧ୍ୟ ସାଧାରଣ ଲୋକଙ୍କ ପ୍ରଶ୍ନ ଯେଉଁ ବିଶ୍ୱାସ ରହି ତାହା ଉଠିଯିବ ଗୋଟିଏ ବଡ଼ କଥା କେବେ ସୁଦ୍ଧା ପୋଲିସ ହାଇଦରକୁ ଧରୁଛି ଏବଂ ଯେଉଁ ଅପରେସନ୍ ଆରମ୍ଭ କରିଛି ହାଇଦର ଅପରେସନ୍ ହାଇଦର ତାକୁ ପୋଲିସ କେବେ ସଫଳ ହେଉଛି ଧରିବା ପାଇଁ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଏମିତି ବିଶ୍ୱଜିତ ଯେ ପ୍ରକୃତରେ ପୋଲିସ ଯେତେବେଳେ ଆରମ୍ଭ କରିଛି ଯେ ଅପରେସନ୍ ହାଇଦର ଯେ କେବେ ପୋଲିସ ହାଇଦରକୁ ଧରୁଛି ଏବଂ ହାଇଦର ନିକଟରେ ପହଞ୍ଚୁଛି କାହିଁକି ନା ହାଇଦର ଏକ ସାଧାରଣ ଲୋକଟିଏ ନୁହେଁ ଯେ ତାକୁ ଧରିବା ଏତେ ସହଜ ଗ୍ୟାଙ୍ଗଷ୍ଟାର ତା ନାଁରେ ଅନେକ ଅଭିଯୋଗ ରହିଛି ବହୁତ କଷ୍ଟରେ ତାକୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା ଏବଂ ପୁଣି ଥରେ ସେ ପୋଲିସକୁ ଚକମା ଦେଇ ଖସିଯିବାକୁ ସଫଳ ହୋଇଛି ତେବେ ଅପେକ୍ଷା ପୋଲିସ କେବେ ତା ନିକଟରେ ପହଞ୍ଚୁଛି ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ ଓଡ଼ିଶା ମାଟିରେ ଆନ୍ଧ୍ର ଅଫିସରଙ୍କ ଉତ୍ପାତ ଓଡ଼ିଶାର ଅଫିସର ଓ ଲୋକ ପ୍ରତିନିଧିଙ୍କୁ କରୁଛନ୍ତି ଅପମାନ କଣ୍ଟେନମେଣ୍ଟ ଜୋନ୍ ଭାଙ୍ଗି ଓଡ଼ିଶା ମାଟିରେ କରୁଛନ୍ତି ଦାଦାଗିରି ଆଉ ଆନ୍ଧ୍ରର ଏପରି କାର୍ଯ୍ୟ ସମୟରେ ଓଡ଼ିଶା ସରକାର କାହିଁକି ରକ୍ଷଣାତ୍ମକ ମୁଦ୍ରାରେ ରହୁଛନ୍ତି ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଏହାର ଜବାବ ନ ରଖି ପିପିଲି ଉପନିର୍ବାଚନ କଥା କହି ଖସି ଯାଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା This land is ours, yaar. That is not dispute. So your collector has filed affidavit. This collector, your collector sign is talk there. I have an order. So where is the dispute? Sir, kindly talk to my collector before going inside, sir. Please, sir. Executive magistrate, yes, what is your name? My name is Abhishek Das, sir. Abhishek Das. Yes, sir. Your collector has filed this affidavit. What is the date of the filing, sir? Sir, just watch it. ଓଡ଼ିଶା ମାଟିରେ ଆନ୍ଧ୍ରର ଦାଦାଗିରି ଆନ୍ଧ୍ରର ଅଫିସରମାନେ ଆସି ଓଡ଼ିଶାର ଅଫିସର ଲୋକ ପ୍ରତିନିଧିଙ୍କୁ କରୁଛନ୍ତି ଅପମାନ ତଥାପି କାହିଁକି ଓଡ଼ିଶା ସରକାର ରକ୍ଷଣାତ୍ମକ ମୁଦ୍ରାରେ କାହିଁକି ଭାଙ୍ଗୁନାହିଁ ସରକାରଙ୍କ ନିଦ ସରକାରଙ୍କ ମୁହଁରେ ତୁଣ୍ଡି କାହିଁକି ଗୋଟିଏପଟେ ସୀମାନ୍ତକୁ ଆନ୍ଧ୍ର କବ୍ଜାକୁ ନେଉଥିବା ବେଳେ ସରକାରଙ୍କ ମନ୍ତ୍ରୀମାନେ ମାତିଛନ୍ତି ପିପିଲି ଉପନିର୍ବାଚନରେ ସ୍ଥିତି ଏମିତି ହୋଇଛି ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଲେ ମନ୍ତ୍ରୀ ନିର୍ବାଚନର ପାଠ ପଢାଉଛନ୍ତି ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ଦେଖନ୍ତୁ କେମିତି ଆନ୍ଧ୍ରର ଅଫିସର ପ୍ରଥମେ ଓଡ଼ିଶା ମାଟିରେ ଲୋକ ପ୍ରତିନିଧିଙ୍କୁ ଅପମାନ କରୁଛନ୍ତି ଆଉ ପଢାଉଛନ୍ତି ଗଣତନ୍ତ୍ରର ପାଠ So where is the evidence? I have an order. So who is your collector to give this order in this village? Sir, it is purely Andhra village. I don't know. କେବଳ ସେତିକି ନୁହେଁ ଏହି ଦୃଶ୍ୟ ଉପରେ ନଜର ପକାନ୍ତୁ ଓଡ଼ିଶାର ଅଫିସରମାନଙ୍କୁ କେମିତି ଆନ୍ଧ୍ରର ଅଫିସର ନାଲି ଆଖି ଦେଖାଉଛନ୍ତି କଣ୍ଟେନମେଣ୍ଟ ଜୋନ୍ କହିବା ପରେ ବି କେମିତି ଆନ୍ଧ୍ରର ଅଫିସର ଧସେଇ ପଶୁଛନ୍ତି ତା ଉପରେ ନଜର ପକାନ୍ତୁ They know very well. I know. Who are you? You are a government officer, not servant. I am a You are telling in your favor of your government. I am a public servant. You are କାହିଁକି ରାଜ୍ୟ ସରକାର ଧାରଣ କରିଛନ୍ତି ମୌନ ବ୍ରତ ଓଡ଼ିଶା ମାଟିର ବିଧାୟକଙ୍କୁ ଅପମାନ ପରେ କାହିଁକି ମୁହଁ ଖୋଲିଲେନି ସରକାର ବିରୋଧୀ ବିଧାୟକଙ୍କୁ ଅପମାନ ସରକାର କାହିଁକି ନେଉନାହାନ୍ତି ଗୁରୁତର ସହ ଆନ୍ଧ୍ର ଅଫିସରମାନେ ଆସି ବାରମ୍ବାର ଦାଦାଗିରି କରୁଥିବା ବେଳେ ସରକାର କ'ଣ ନେବେ ପଦକ୍ଷେପ ରାଜ୍ୟ ସରକାରଙ୍କ ନିରବତା ଆଉ ଆନ୍ଧ୍ରର ଦାଦାଗିରିକୁ ନେଇ ସରକାରଙ୍କୁ ବିରୋଧୀ ସମାଲୋଚନା କରିଥିବା ବେଳେ ପିପିଲି ଉପନିର୍ବାଚନ କଥା କେବଳ କହିବେ ବୋଲି କହୁଛନ୍ତି ସରକାରଙ୍କ ମନ୍ତ୍ରୀ ନିଜେ କୋଟିଆ ଯାଇଥିଲି
ପାଟସୁଲରେ ଯାଇଥିଲି। ଇଏ କଳା ଦିବସ 13 ତାରିଖ ଦିନ ଫେବୃଆରୀ 13 ଓଡ଼ିଶା ପାଇଁ ଏକ କଳା ଦିବସ ଥିଲା, ଯେଉଁଦିନ ଆନ୍ଧ୍ର ସେଠି ଭୋଟ କରାଇଲା। ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଲୋକେ ଆନ୍ଧ୍ରମୁହାଁ କାହିଁ ହେଉଛନ୍ତି? ଲୋକଙ୍କୁ ମୌଳିକ ସୁବିଧା ରାଜ୍ୟ ସରକାର ଦେଉନାହିଁ। ଉପାନ୍ତ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ପାଉନାହାନ୍ତି, ସେ ପାଣି ପାଉନାହାନ୍ତି, ଇଲେକ୍ଟ୍ରି ପାଉନାହାନ୍ତି। ଯଦି ଆନ୍ଧ୍ର ଇଲେକ୍ଟ୍ରି ଦେଲା, ଆନ୍ଧ୍ର ପାଣି ଦେଲା, ଲୋକଙ୍କର କ'ଣ ଭୁଲ? ଲୋକ ତ ଆନ୍ଧ୍ରମୁହାଁ ହେଉଛନ୍ତି। ତେଣୁ ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଲୋକଙ୍କର ମୌଳିକ ସୁବିଧା ପ୍ରତି ନଜର ଦେଉନାହାନ୍ତି, ସେଥିପାଇଁ ଲୋକ ଆନ୍ଧ୍ରମୁହାଁ ହେଉଛନ୍ତି। ସୀମାର ସୁରକ୍ଷା ନାହିଁ, ଆଜି ଇଏ ସରକାର ବିଜେଡ଼ି ସରକାରର ସୀମା ସୁରକ୍ଷିତ ନାହିଁ। କେବଳ ଆନ୍ଧ୍ର ନୁହେଁ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଇଏ ତ ସବୁତକ ସୀମା ଅସୁରକ୍ଷିତ ଅଛି। ଓଡ଼ିଶା ସରକାର ଜାଣି ରଖିବା ଉଚିତ ଯେ କୋଟିଆବାସୀ ଆମ ସହିତ ନାହାନ୍ତି। ଓଡ଼ିଶା ସରକାର ଜାଣି ରଖିବା ଉଚିତ ଯେ ଆନ୍ଧ୍ର ପୋଲିସ ସିଧାସଳଖ ଆସି ସେଟା ଦମନରେ ଆରମ୍ଭ କଲେଣି, ଏବଂ ଆମର ଜନପ୍ରତିନିଧିମାନଙ୍କୁ, ଆମର ସରକାରୀ କର୍ମଚାରୀମାନଙ୍କୁ କିପରି ଭାବରେ ଅପବ୍ୟବହାର କରୁଛନ୍ତି କାଲି ସର୍ବବିଦ୍ୟମାନ। ତତ୍ସଙ୍ଗେ ସଙ୍ଗେ ଗତକାଲି ଓଡ଼ିଶା ପ୍ରଶାସନିକ ଅଧିକାରୀମାନେ କେହି ମଧ୍ୟ ନଥିଲେ, ତାଙ୍କ ଏସ୍ପି ଆସି ସେଠାରେ ବିସ୍କେଟ୍ ବାଣ୍ଟୁଛନ୍ତି, ସେଠାରେ ମାସ୍କ ବାଣ୍ଟୁଛନ୍ତି, ଏବଂ ଲୋକଙ୍କୁ ପ୍ରବର୍ତ୍ତାଉଛନ୍ତି ଆନ୍ଧ୍ର ସପକ୍ଷରେ ଭୋଟ୍ ଦେବା ପାଇଁ। କିନ୍ତୁ ଆମ ସ୍ଥାନୀୟ ଏସ୍ପିଙ୍କର ଦେଖା ନାହିଁ, ପ୍ରଶାସନିକ ଅଧିକାରୀମାନେ ଟେଣ୍ଟ ତଳେ ବସିଥିଲେ। ଏଥିରେ ଆମେ ଅନୁମାନ କରିହେଉଛି ଯେ ଓଡ଼ିଶା ସରକାର କୋଟିଆ ଅଞ୍ଚଳକୁ ନେଇ କେତେ ସିରିୟସ୍। ସୀମାନ୍ତରେ ଆନ୍ଧ୍ର କରୁଛି ଦାଦାଗିରି, ଓଡ଼ିଶା ମାଟିରେ ଆନ୍ଧ୍ର କରୁଛି ନିର୍ବାଚନ, ଓଡ଼ିଶାରେ ଆନ୍ଧ୍ରର ଯୋଜନା ହେଉଛି କ୍ରିୟାନ୍ୱୟନ। ଆଉ ଏ ପରିସ୍ଥିତିରେ ରାଜ୍ୟ ସରକାରଙ୍କ ନିରବତା ସୃଷ୍ଟି କରିଛି ବଡ଼ ପ୍ରଶ୍ନ। କୋଟିଆରୁ ଗୋପାଳ ପାଢ଼ୀ ଓ ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସରକାର ଓ ଶିକ୍ଷା ବିଭାଗ ଚାହୁଁଛି ନବମ ଶ୍ରେଣୀ ପିଲାମାନେ ପରୀକ୍ଷା ଦିଅନ୍ତୁ, ଆଉ ସଂକ୍ରମଣ ବଢ଼ୁଥିବାରୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯାଇଛି। ଆଗାମୀ ସ୍ଥିତିକୁ ଦେଖି ପରୀକ୍ଷା ସମ୍ପର୍କରେ ବିଚାର କରାଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନବମ ଶ୍ରେଣୀ ପିଲାଙ୍କ କୋର୍ସ ପ୍ରାୟ ଅଧା ସରିଯାଇଛି, ଅଳ୍ପ ବାକି ରହିଛି। ଯେତିକି ପାଠପଢ଼ା ହୋଇଛି ସେତିକି ପରୀକ୍ଷା କରାଇବା ପାଇଁ ବିଭାଗର ଇଚ୍ଛା ରହିଛି। ଏବେ କରୋନାର ଦ୍ୱିତୀୟ ଲହରୀକୁ ଦେଖି 30 ତାରିଖ ପରେ ପରବର୍ତ୍ତୀ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। ସେହିପରି ସିବିଏସ୍ଇ ପରୀକ୍ଷା ସମ୍ପର୍କରେ ଅନୁଧ୍ୟାନ କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ପରୀକ୍ଷା ପୂର୍ବରୁ କିମ୍ବା ଦେଉଥିବା ସମୟରେ ଛାତ୍ରଛାତ୍ରୀ କୋଭିଡ୍ ଆକ୍ରାନ୍ତ ହେଲେ ସେମାନଙ୍କୁ ବିକଳ୍ପ ବ୍ୟବସ୍ଥା ଜରିଆରେ ମାର୍କ ଦେବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ମହାମାରୀ ସମୟରେ ଛାତ୍ରଛାତ୍ରୀଙ୍କର ଯେପରି ଗୋଟିଏ ବର୍ଷ ନଷ୍ଟ ନ ହୁଏ ସେଥିଲାଗି ଏହି ପଦକ୍ଷେପ ନିଆଯାଇଛି। ସ୍ଥିତି ଅନୁଧ୍ୟାନ କରି ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ। ଆପଣ ଜାଣିଛନ୍ତି ବିଭାଗର ଇଚ୍ଛା, ସରକାରଙ୍କର ଇଚ୍ଛା, ପିଲାମାନେ ପରୀକ୍ଷା ଦିଅନ୍ତୁ, କିନ୍ତୁ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ତ ବନ୍ଦ କରାହୋଇଛି ବର୍ତ୍ତମାନ ସିଚୁଏସନ୍ ଯାହା। ତେଣୁ କ'ଣ ସିଚୁଏସନ୍ ଆମକୁ ଆଲାଉ କରୁଛି ତା ଉପରେ ନିର୍ଭର କରେ, କିନ୍ତୁ ପରୀକ୍ଷା ହଉ, ପରୀକ୍ଷା ହେବା ଉଚିତ ବୋଲି ଆମର ଇଚ୍ଛା, କିନ୍ତୁ ସିଚୁଏସନ୍ ଆମକୁ କ'ଣ ଆଲାଉ କରୁଛି ତା ଉପରେ ସବୁ କଥା ନିର୍ଭର କରେ। ଦେଶରେ ଆରମ୍ଭ ହେଲା ଟିକା ଉତ୍ସବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଉତ୍ସବର ଶୁଭାରମ୍ଭ କରିଛନ୍ତି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରି ଦିଗ ପ୍ରତି ଧ୍ୟାନ ଦେବାକୁ କହିଛନ୍ତି। ଟିକା ନେବାକୁ ଥିବା ଲୋକମାନଙ୍କୁ ସାହାଯ୍ୟ କରିବା ସହ କରୋନାରୁ ଦୂରେଇ ରହିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରନ୍ତୁ। ସେହିପରି ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବା ଓ ନିଜ ଅଞ୍ଚଳରେ ପଜିଟିଭ୍ ଚିହ୍ନଟ ହେବା ପରେ ଛୋଟ ଛୋଟ କଣ୍ଟେନମେଣ୍ଟ ଜୋନ୍ ଗଠନ କରିବାକୁ ପରାମର୍ଶ ଦେଇଛନ୍ତି। ଏପ୍ରିଲ 14 ତାରିଖ ଯାଏ ଚାଲିବ ଟିକା ଉତ୍ସବ। ସମାଜ ସଂସ୍କାରକ ଜ୍ୟୋତିବା ଫୁଲେଙ୍କ ଜୟନ୍ତୀରୁ ଆରମ୍ଭ ହୋଇ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ଉତ୍ସବ। ଟିକା ଉତ୍ସବରେ ଅଧିକରୁ ଅଧିକ ଯୋଗ୍ୟ ଲୋକଙ୍କୁ ଟିକାକରଣରେ ସାମିଲ କରାଯିବାକୁ ଫୋକସ୍ ରଖାଯାଇଛି। ରାଜ୍ୟରେ ଭୟଙ୍କର ସ୍ଥିତିରେ କରୋନା ସଂକ୍ରମଣ। ଆଜି ବି ହଜାର ଉପରେ ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ ରାଜ୍ୟରେ 1379 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ରୁ 808, ଲୋକାଲ୍ କେସ୍ 571 ରହିଛି। ତେବେ ସୁନ୍ଦରଗଡ଼ରୁ ସର୍ବାଧିକ 317 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ 158, ନୂଆପଡ଼ାରୁ 90 ପଜିଟିଭ୍ ବାହାରିଛନ୍ତି। ସମ୍ବଲପୁରରୁ 86, ନବରଙ୍ଗପୁରରୁ 71, ବରଗଡ଼ରୁ 68, କଟକରୁ 56, ବଲାଙ୍ଗୀରରୁ 54, ମୟୂରଭଞ୍ଜରୁ 49, ପୁରୀରୁ 43, ଗଞ୍ଜାମରୁ 31 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 42, ଭଦ୍ରକରୁ 36, ବାଲେଶ୍ୱରରୁ 33, ଅନୁଗୁଳରୁ 27, ରାୟଗଡ଼ାରୁ 25, ସୋନପୁରରୁ 14, କେଉଁଝରରୁ 30, ଯାଜପୁରରୁ 19 ପଜିଟିଭ୍ ବାହାରିଛନ୍ତି। ତେବେ ସୁନ୍ଦରଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ରେଡ୍ ଜୋନ୍ରେ ଅଛନ୍ତି।
ପାରଳା ଖେମୁଣ୍ଡିର ଉପକାରାଗାରରେ ମାଡ଼ିଲା କରୋନା। ଉପକାରାଗାରର ତିନି ଜଣ ବିଚାରାଧୀନ କଏଦୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କୁ ସଙ୍ଗରୋଧରେ ରଖାଯିବା ସହ ଟ୍ରିଟମେଣ୍ଟ ଆରମ୍ଭ ହୋଇଛି। କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହେବା ପରେ ଏବେ ଏହା ଚିନ୍ତାର କାରଣ ପାଲଟିଛି। ତେବେ ଜେଲ୍ ଭିତରେ କରୋନା ଚିହ୍ନଟ ହେବା ପରେ ଏବେ ଏହା ଅନ୍ୟ କଏଦୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କୋଭିଡ୍ ସଂକ୍ରମଣ ମୁକାବିଲା ପାଇଁ ଆଜି ରବିବାରରେ ବନ୍ଦ ରହିଛି ଶ୍ରୀମନ୍ଦିର ଦର୍ଶନ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଗତ ସପ୍ତାହରୁ ରବିବାର ଦର୍ଶନ ବନ୍ଦ କରାଯାଇଛି। ଆଜି ସକାଳୁ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରାଯାଇଛି। ଦମକଳ ଓ ପୌର ସଂସ୍ଥାର କର୍ମଚାରୀମାନେ ଶ୍ରୀମନ୍ଦିର ବାହାର ଓ ଭିତର ପରିସରକୁ ସାନିଟାଇଜ୍ କରିଛନ୍ତି। ରାଜ୍ୟ ତଥା ପୁରୀରେ କୋଭିଡ୍ ସଂକ୍ରମଣ ବଢ଼ୁଥିବାରୁ ଅନ୍ୟ ଦିନମାନଙ୍କରେ କୋଭିଡ୍ କଟକଣାକୁ କଡ଼ାକଡ଼ି କରାଯାଇଛି। ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇ ଚାଲୁଥିବା ବେଳେ ଏହି ସଂଖ୍ୟା ଏବେ 250 ପାର କରିଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଚାଲିଛି ଟିକାକରଣ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ଓ ପୁରୀ ବାର୍ ଆସୋସିଏସନର ମିଳିତ ଉଦ୍ୟମରେ ପୁରୀ ବାର୍ ଆସୋସିଏସନରେ 45 ବର୍ଷରୁ ଉର୍ଦ୍ଧ୍ୱ ଓକିଲମାନଙ୍କୁ କରୋନା ଟିକା ଦିଆଯାଇଛି। ପ୍ରଥମ ଦିନରେ ବାର୍ ଆସୋସିଏସନ 119 ଜଣଙ୍କୁ ଏହି ଟିକା ଦିଆଯାଇଛି। ଆଜି ମଧ୍ୟ ଟିକାଦାନ ଚାଲୁ ରହିଛି। ବାର୍ ଆସୋସିଏସନର ସଭାପତି ଭଗବାନ ମିଶ୍ର, ସମ୍ପାଦକ ଶାରଦା ସାମଲ, ପୂର୍ବତନ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀଙ୍କ ଉଦ୍ୟମରେ ବାର୍ ଆସୋସିଏସନ ସଦସ୍ୟଙ୍କ ପାଇଁ ଟିକାକରଣ କରାଯାଇଛି। ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍ ନିର୍ମାଣ ପ୍ରକ୍ରିୟାରେ ଦେଖାଦେଇଛି ଅନିଶ୍ଚିତତା। ଏବେ ଜମି ଅଧିଗ୍ରହଣ ପ୍ରକ୍ରିୟା ଅଟକ ରହିଛି। ତେବେ ସେପଟେ ବିସ୍ଥାପିତ ହେଉଥିବା ସ୍ଥାନୀୟ ବାସିନ୍ଦାଙ୍କ ସହ ଜିଲ୍ଲା ପ୍ରଶାସନ କରୁଛି ଆଲୋଚନା। କିଛିଦିନ ତଳେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଭରବ୍ରିଜ୍ ନିର୍ମାଣ ପାଇଁ ମଞ୍ଜୁର କରିଛନ୍ତି 137.61 କୋଟି ଟଙ୍କା। ହେଲେ ରେଲୱେ ଓଭରବ୍ରିଜ୍ କେବେ ନିର୍ମାଣ ହେବ ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଦୀର୍ଘ ଦିନର ଦାବି ପରେ ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍ ନିର୍ମାଣ ପାଇଁ ସର୍ଭେ ସରିଛି। ବିସ୍ଥାପିତଙ୍କ ସହ ଚାଲିଛି ଆଲୋଚନା। 2021 ଜାନୁଆରୀ ସୁଦ୍ଧା ମାପଚୁପ ସାରି ରେଳ ବିଭାଗ ସହମତି କ୍ରମେ ଡିପିଆର୍ର କିଛିଟା ପରିବର୍ତ୍ତନ କରାଯାଇଥିଲା। ଚୂଡ଼ାନ୍ତ ନକ୍ସା ଅନୁସାରେ ଓଭରବ୍ରିଜ୍ର ଲମ୍ବ 63.84 ମିଟର ଓ ଚଉଡ଼ା 24 ମିଟର ରହିଛି। ଏନେଇ 4 ମୌଜାର 161 ଜଣଙ୍କ ଜମି ରହିଥିବା ଜଣାପଡ଼ିଛି। ତେବେ ପୁରୀ ସାଂସଦ ଏବଂ ଜିଲ୍ଲାପାଳଙ୍କ କହିବା କଥା ଜମି ଅଧିଗ୍ରହଣ ନେଇ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ସେ ଆକ୍ଚୁଆଲି ସେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ଏଷ୍ଟିମେଟ୍ ଗଭର୍ଣ୍ଣମେଣ୍ଟକୁ ଦିଆହେଇଥିଲା ସେଥିରେ କିଛି ଷ୍ଟ୍ରକ୍ଚର୍ ଭାଲ୍ୟୁଏସନ୍ରେ କିଛି ପ୍ରୋବ୍ଲେମ୍ ରହୁଛି, ତ ସେଇଟା ଆମର ପାଖରେ ଆସିଥିଲା। ଆମେ ରିଭାଇଜ୍ କରିକି ପ୍ରପୋଜାଲ୍ ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛୁ, ତାପରେ ଗଭର୍ଣ୍ଣମେଣ୍ଟ ତା ଉପରେ ଆକ୍ସନ୍ ନେଉଛୁ। ଆମାଉଣ୍ଟ ଯେଉଁ ଏଷ୍ଟିମେଟ୍ ହେଇଥିଲା ସେଥିରେ କିଛି ଲେସ୍ ଆମାଉଣ୍ଟ ଆମେ ପଠାଇଥିଲୁ, ସେଇଟାକୁ ଆମେ ରିଭାଇଜ୍ କରିକି ଆଉ ଥରେ ପଠାଇଛୁ, ସେଇଟା ଗଭର୍ଣ୍ଣମେଣ୍ଟ କନ୍ସିଡର୍ କରୁଛି। ଏଣ୍ଟାୟାର୍ ଡିପିଆର୍ କନ୍ସଲ୍ଟାଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ଯାହା ହେଇକରି ଫାଇନାଲାଇଜ୍ ହେଲାଣି। ଲ୍ୟାଣ୍ଡ ଆକ୍ୱିଜିସନ୍ ରାଉଣ୍ଡ ଦ କର୍ଣ୍ଣର ଦୀର୍ଘ ଦିନ ପରେ ପୁରୀ କୋଣାର୍କ ରାସ୍ତାର ସିଦ୍ଧ ମହାବୀର ଲେବଲ୍ କ୍ରସିଂ ଉପରେ ରେଳ ଓଭରବ୍ରିଜ୍ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଛି ଗ୍ରୀନ୍ ସିଗ୍ନାଲ, ଯାହାକୁ ନେଇ ପୁରୀ ସହରବାସୀଙ୍କ ମନରେ ଖୁସି। କାରଣ ଦୈନିକ ଏହି ରାସ୍ତାରେ ଲୋକମାନେ ଯିବା ସମୟରେ ରେଳ ଫାଟକ ବନ୍ଦ ହେଲେ ଘଣ୍ଟା ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଅଟକି ରହୁଥିଲେ ଲୋକ। ଯଥାଶୀଘ୍ର ବିସ୍ଥାପିତଙ୍କ ଥଇଥାନ ଓ କ୍ଷତିପୂରଣ ନେଇ ପ୍ରଶାସନ ଆଲୋଚନା କରୁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ନାଇଁ, ବର୍ତ୍ତମାନ ସୁଦ୍ଧା ତ ବିସ୍ଥାପିତଙ୍କର ସମସ୍ୟା ଦୂର ହୋଇନାହିଁ, କିନ୍ତୁ 100 ପଇସା ମଞ୍ଜୁର ହୋଇଛି। ଆମେ ଧନ୍ୟବାଦ ଦେବୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ, ଯେ ଯାହା ହେଉ ଏତେ ଦିନ ପରେ ତାଙ୍କର ନିଦ ଭାଙ୍ଗିଲା ଆଉ ଏ ଯେଉଁ ସମସ୍ୟା ଦୂର ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ। ଯେଉଁ ପର୍ଯ୍ୟନ୍ତ ସମସ୍ୟା ଦୂର ହୋଇନାହିଁ, ଯେଉଁ ପର୍ଯ୍ୟନ୍ତ ଶୁଭାରମ୍ଭ ହୋଇନାହିଁ, ଯେଉଁ ପର୍ଯ୍ୟନ୍ତ ଓଭରବ୍ରିଜ୍ ଉପରେ ଲୋକ ଯାତାୟାତ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ତ ଜାରି ରହିବ। କିନ୍ତୁ ଆମେ ଆଶା କରୁଛୁ, ଜିଲ୍ଲା ପ୍ରଶାସନ ଯେହେତୁ ପଇସା ମଞ୍ଜୁର ହୋଇସାରିଛି, ଜିଲ୍ଲା ପ୍ରଶାସନ ଅତିଶୀଘ୍ର ତାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଆଉ ଅତିଶୀଘ୍ର ଯେଉଁମାନଙ୍କର ବିସ୍ଥାପିତ ହେବେ ସେମାନଙ୍କର ସଠିକ୍ ଭାବରେ ତାଙ୍କୁ ମୂଲ୍ୟ ଦିଆଯାଉ ଏବଂ ସେମାନଙ୍କୁ ଅତିଶୀଘ୍ର ବିସ୍ଥାପିତ କରି କାର୍ଯ୍ୟ ଆରମ୍ଭ କରାଯାଉ। କାହିଁକି ରାଜ୍ୟ ସରକାର ଲେଟ୍ କରୁଛି ଜଣାପଡ଼ୁନି, ୟାଧିଅରେ କିଛି ରାଜନୀତି ଅଛି କି କ'ଣ ବୋଧେ ଜଣାପଡ଼ୁଛି। ଯଦି କେନ୍ଦ୍ର ରାଜ୍ୟ ପୁଣି ଟଣାଟଣି ହେବେ ତାହେଲେ ଗୋଟେ ଲୋକଙ୍କ ପାଇଁ ଆସିଥିବା କାମଟା ପୁଣି ବନ୍ଦ ହୋଇଯିବ। ତେଣୁ ଏଭଳି ନ କରିକିରି ତୁରନ୍ତ ରାଜ୍ୟ ସରକାର ଯେଉଁ ସର୍ଭେ କରିଛନ୍ତି, କେନ୍ଦ୍ର ସରକାର ସେହି ଅନୁସାରେ ଟଙ୍କା ଦାନ କରିଛନ୍ତି, ତୁରନ୍ତ ରାଜ୍ୟ ସରକାର ଏ କାମକୁ ଆଗେଇବା ଦରକାର।
ନଚେତ୍ ପୁରୀ ସହରବାସୀ ଆକୁ ବରଦାସ୍ତ କରିବେନି। ତୁମ ରାଜନୀତି ତୁମ ପାଖରେ ଥାଉ, କିନ୍ତୁ ଲୋକଙ୍କ କାମ ଆଗ ଦରକାର। ରେଲୱେ ଓଭରବ୍ରିଜ୍ ଡିଜାଇନ୍ ଚୂଡ଼ାନ୍ତ ହୋଇଛି ସତ, ହେଲେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ପାଞ୍ଚଟି ମୌଜାରୁ ପାଖାପାଖି 130ଟି ପ୍ଲଟ୍ ରହିଛି। ଏହାରି ଭିତରେ ଘରବାଡ଼ି, ପୁରାତନ ପଡ଼ିଆ, ରାସ୍ତା, ଦେବସ୍ଥଳୀ, ବଗାୟତ, ଜଳାଶୟ ଓ ଘର ରହିଛି। ସ୍ଥାନୀୟ ବାସିନ୍ଦାଙ୍କର ଦାବି ଶୁଣି ପ୍ରଶାସନ କେବେ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବ ତାକୁ ହିଁ ଅପେକ୍ଷା। ପୁରୀର ଭିଡିଓ ଜର୍ନାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। समय सरी बुलेटिन के नमस्कार।